ଆସନ୍ତାକାଲି ଚେନ୍ନାଇରେ ମେକ୍ ଇନ୍ ଓଡ଼ିଶା ରୋଡ୍ ଶୋ ଏହି ରୋଡ୍ ଶୋରେ ଯୋଗ ଦେବା ପାଇଁ ଆଜି ଚେନ୍ନାଇ ଗସ୍ତରେ ଯାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଗରୁ ମୁମ୍ବାଇ ଓ ଦିଲ୍ଲୀରେ ରୋଡ୍ ଶୋ କରାଯାଇଥିଲା ମେକ୍ ଇନ୍ ଓଡ଼ିଶାରେ ସାମିଲ ହେବା ଲାଗି ଦେଶ ବିଦେଶର ନିବେଶକାରୀଙ୍କୁ ଆକୃଷ୍ଟ କରିବା ପାଇଁ ଏହି ରୋଡ୍ ଶୋ ଆୟୋଜନ କରୁଛନ୍ତି ରାଜ୍ୟ ସରକାର ଏଥିରେ ମୁଖ୍ୟମନ୍ତ୍ରୀଙ୍କ ସହ ବିଭିନ୍ନ ବିଭାଗର ଅଧିକାରୀ ସାମିଲ ହେବେ ଚେନ୍ନାଇ ଗସ୍ତରେ ଥିବା ମୁଖ୍ୟମନ୍ତ୍ରୀ ଆଜି ସେଠାରେ ଓଡ଼ିଶା ଭବନର ଉଦ୍ଘାଟନ କରିବେ We are having a Make in India meeting there, and also we are going to inaugurate the Odisha Bhavanar. I'm sure the Make in Odisha meetings will be very successful.